ହ୍ୟାଲୋ, ହଁ ଭାଇ ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ। କହିଲି ପରୀ ଆଣ୍ଟି ଭାଇରସ୍ ଓନର କହୁଥିଲି। ଆଜ୍ଞା, ଭାଇ ଆପଣଙ୍କର ଠିକଣା ଆଉ ଆଡ୍ରେସଟା କୁହନ୍ତୁ। ମୋର ମୟୂରଭଞ୍ଜ ବେତନଟି। ଆଜ୍ଞା, ଆଉ ଆପଣଙ୍କ ନାଁଟା କୁହନ୍ତୁ। ନାଁଟା ବାପୁନ। ଆଜ୍ଞା, କହିଲି ଭାଇ ଆପଣଙ୍କ ଡିଜେ ବ୍ୟବସ୍ଥା କେତେ ବର୍ଷ ହେଲା କରୁଛନ୍ତି? 2010ର ଆଜ୍ଞା ଭାଇ, ଆପଣଙ୍କର ସେଟଅପ୍ଟା ହଉଛି ଖାଲି ଗଣେଶ ପୂଜାକୁ ନା ଲକ୍ଷ୍ମୀ ପୂଜା ସହିତ ରହିବ ସେଇଟା? ଟୋଟାଲ ତ ସବୁ ପ୍ରୋଗ୍ରାମ ରେ ରହୁଛି ଆଉ, ଗଣେଶ ପୂଜା କଣ, ଲକ୍ଷ୍ମୀ ପୂଜା ସବୁ ପ୍ରୋଗ୍ରାମ ଚାଲିଛି। ଭାଇ ଆପଣ ଏଇ ଗଣେଶ ପୂଜାରେ କେତେ ଟିକଲ ଧରିଛନ୍ତି? ଗଣେଶ ପୂଜା ବିଶ୍ୱକର୍ମା ମିଶିକି ଟୋଟାଲ 5ଟା ଗାଡ଼ିରେ ସେ ଧରା ହେଇଛି, ପାଖାପାଖି 30-35ଟା ଖଣ୍ଡ ହବ ଆଉ, ହିସାବ କରାଯାଇ 30-35ଟା ଖଣ୍ଡ ହବ। ଆଜ୍ଞା ଭାଇ, ଆପଣଙ୍କର ବୁକିଂ ପ୍ରୋସେସ ଟି କେମିତି ରହୁଛି? ରହୁଛି ଜାଗା ନେଇକି ରେଟ୍, ଲୋକାଲରେ 40, ଆଉ ଯେତେ କିଲୋମିଟର ବଢିବ ସେ ଅନୁସାରେ ପଡୁଛି ଆଉ। ଆଜ୍ଞା, ଆଉ ଯଦି ସାର୍ପି କ୍ୱାଣ୍ଟିଟି ଅଧିକା ଦରକାର ସେ ଅନୁସାରେ ରେଟ୍ ବି ବଢୁଛି ଲୋକାଲରେ। ଆଜ୍ଞା ଲୋକାଲରେ କୋଉଠି 40 ବି କରୁଛୁ, କୋଉଠି 70-80 ଏମିତି ବି କରା ହଉଛି। ଆଜ୍ଞା ଭାଇ, ଆପଣଙ୍କ ଡିଜେରେ ଯୋଉ ସବୁ ମାଲ ମେଟେରିଆଲ ଅଲ୍ ଡିଜେ ସେଟଅପ୍ ରେ ସେଇ ସବୁ ମେଟେରିଆଲ କୋଉଠୁ ଆଣୁଛନ୍ତି? ଓଡ଼ିଶାରୁ ନା ଓଡ଼ିଶା ବାହାରୁ? ଓଡ଼ିଶାରେ ବି କିଛି ଆସେ ଆଜ୍ଞା, ଆଉ ସବୁ ବାହାରୁ, ମ୍ୟାକ୍ସିମମ୍ ଜିନିଷ ବାହାରୁ ଆଉ, ଛୋଟ ମୋଟ ଜିନିଷ ଓଡ଼ିଶାରୁ ଆସେ ଆଉ। ଆଜ୍ଞା ଭାଇ, ଏ ଗଣେଶ ପୂଜାରେ ଆପଣଙ୍କ କେତୋଟି ସାର୍ପି ଲାଗୁଛି ଡିଜେରେ? କିଛି ଫାଇନାଲ ହେଇନି, ବଜେଟ ନେଇ କାମ, ଗୋଟେ କାମ ଅଛି 150 ପିସ୍ ଲାଗିବ, ଆଜ୍ଞା ଫୁଲ ସେଟଅପ୍ ରେ। ଫୁଲ ସେଟ 150 ପିସ୍ ଲାଗିବ, ଆଉ କୋଚର 60, 50, 40, 20 ଏମିତି ଆଉ, ଯେମିତିକା ବଜେଟ ସେମିତିକା 300 ଦେଉଛି। ଭାଇ ଆପଣଙ୍କର ଯୋଉ ଡିଜେ ଆଗରେ ଯୋଉ ନେମଟା ପରିଆଣ୍ଟି ଆର ନେମଟା ରହୁଛି ଆଜ୍ଞା, ସେଇଟା ଆପଣ ଚେଞ୍ଜ କରୁନାହାନ୍ତି କଣ ପାଇଁ? କିଛି ସିକ୍ରେଟ ଅଛି କି? ମାନେ ଡିସପ୍ଲେ ଲଗାଉନାହାନ୍ତି କି ଅଲଗା କିଛି? ଡିସପ୍ଲେ ଲଗେଇବା ପାଇଁ କିଛି ଅସୁବିଧା ନାହିଁ, ଦିନ ବେଳେ ଆପଣଙ୍କ ଗାଡି କିଏ ଜାଣିବ ଏଟା ପୋରୀ ବୋଲି, ଆଜ୍ଞା ରାତିରେ ସିନା ଆପଣଙ୍କ ଲାଇଟଟା ବୋର୍ଡଟା ଥିଲେ ଜଣେ ଜାଣିପାରିବ ଯେ ଏଟା ପୋରୀ ଗାଡି ବୋଲି। ଆଜ୍ଞା ହଁ, ଭାଇ, ଆପଣଙ୍କ ନ୍ୟୁ ସେଟଅପ୍ ଫାଷ୍ଟ କଲ୍ କୋଉଠି ଅଛି? ଫାଷ୍ଟ କଲ୍ ଅଛି ଆମର ସୀମାନ୍ତ ଇଞ୍ଜିନିୟରିଂ କଲେଜରେ ଅଛି। ଟଙ୍ଗିରେ? ନାଇଁ, ଏଟା ମୟୂରଭଞ୍ଜ। ଆଜ୍ଞା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଇଥିବାରୁ।